ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ବା ଏଲ୍ପିଜି, ଆମ ସମସ୍ତଙ୍କ ଘରେ ଏହାକୁ ଇନ୍ଧନ ଭାବେ ୟୁଜ୍ କରାଯାଇଥାଏ। ଆପଣମାନଙ୍କ ମଧ୍ୟରୁ କେତେ ମଧ୍ୟ ଏହା ଜାଣିଥିବେ, ଏଲ୍ପିଜି ଯେଉଁ ଆମେ ଗ୍ୟାସ୍ ବ୍ୟବହାର କରୁ, ଏହା ମଧ୍ୟରେ କେଉଁ ଗ୍ୟାସ୍ ଥାଏ? କୌଣସି ଏକ ଗୋଟିଏ ଗ୍ୟାସ୍ ଥାଏ ବା ଗ୍ୟାସ୍ମାନଙ୍କ ମିଶ୍ରଣରେ ଏହା ତିଆରି ହୋଇଥାଏ? ମୁଁ ଏଠାରେ କହି ରଖେ, ଏଲ୍ପିଜି ହେଉଛି ପେଟ୍ରୋଲିୟମରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ବାହାର କଲାବେଳେ ଏକ ଗ୍ୟାସ୍ ଫର୍ମରେ ବାହାରିଥାଏ ଏବଂ ଏଥିରେ ମୁଖ୍ୟତଃ ପ୍ରପେନ୍ ଏବଂ ବ୍ୟୁଟେନ୍ ନାମକ ଦୁଇଟି ଗ୍ୟାସ୍ 95%ରୁ ଅଧିକ ପରିମାଣରେ ଥାଏ। ହେଲା, ପ୍ରପେନ୍ ଆଉ ବ୍ୟୁଟେନ୍। ବ୍ୟୁଟେନ୍ ହେଉଛି C4H10। Carbon ଏବଂ ହାଇଡ୍ରୋଜେନକୁ ନେଇ ଏହି କମ୍ପାଉଣ୍ଡ ବା ଗ୍ୟାସ୍ କମ୍ପାଉଣ୍ଡ ତିଆରି ହୋଇଥାଏ। ସେହିଭଳି ପ୍ରପେନ୍ C3H8, ଏହା ହେଉଛି ପ୍ରପେନ୍। ଏହା ଛଡ଼ା ଅନ୍ୟ ବହୁତ ଗ୍ୟାସ୍ କମ୍ ପରିମାଣରେ ଥାନ୍ତି, କିନ୍ତୁ ମୁଖ୍ୟତଃ ବହୁ ପରିମାଣରେ ଏହି ପ୍ରପେନ୍ ଆଉ ବ୍ୟୁଟେନ୍ ରହିଥାନ୍ତି। ମାତ୍ର ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରପେନ୍ ଆଉ ବ୍ୟୁଟେନ୍ ଦୁଇଟି ଗ୍ୟାସ୍ ଓଡରଲେସ୍ ଆଉ କଲରଲେସ୍, ମାନେ ଏହାର କୌଣସି କଲର୍ ନାହିଁ କି ଏହାର କୌଣସି ଗନ୍ଧ ନାହିଁ। ତାହେଲେ ଆମେ ଗ୍ୟାସ୍ ଲିକ୍ ହେବାର ଗନ୍ଧ କି ଜାଣିପାରିଥାଉ? ମୁଁ ଏଠାରେ ଆପଣଙ୍କୁ କହି ରଖେ, ଇଥାଇଲ୍ ମର୍କପ୍ଟେନ୍ ନାମକ ଏକ କେମିକାଲ କମ୍ପାଉଣ୍ଡ ଏଥିରେ ଏଡ୍ କରାଯାଇଥାଏ, ମାନେ ଏଲ୍ପିଜିରେ ଏଡ୍ କରାଯାଇଥାଏ, ଯାହା ଆମକୁ କ'ଣ କରିଥାଏ ନା ଏକ ଗନ୍ଧ ଦେଇଥାଏ, ଗ୍ୟାସ୍ ଲିକ୍ ହେବାର ଆମକୁ ସୂଚନା ଦେଇଥାଏ। ଏହାର କେମିକାଲ ଫର୍ମୁଲା ହେଉଛି C2H6S ଏବଂ ଏହି ଏଲ୍ପିଜି ଗ୍ୟାସ୍ ବାୟୁଠାରୁ ଓଜନିଆ, ମାତ୍ର ୱାଟର ଠାରୁ ହାଲୁକା ହୋଇଥାଏ। ଅଛି, ଆମ ଘରେ ବ୍ୟବହାର ହେଉଥିବା ଏଲ୍ପିଜିରେ କେଉଁ ଗ୍ୟାସ୍ କେତେ ପରିମାଣରେ ଥାଏ ଏବଂ ଏଥିରୁ ବା ଲିକ୍ ହେବାର ସୂଚନା ଦେବା ପାଇଁ କେଉଁ ପଦାର୍ଥ ବା କେମିକାଲ ୟୁଜ୍ କରାଯାଇଥାଏ, ଏହା ବିଷୟରେ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.